ଚେତନାର ଦିଗ୍ବଳୟ ନିର୍ବାଚନ ପ୍ରାକ୍କାଳରେ ଲେଖକ ମନୋଜ ଦାସ ଲେଖାଟି 2019 ମସିହାରେ ଲିଖିତ ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ ଭାରତବର୍ଷରେ ପ୍ରଥମ ସାର୍ବଜନୀନ ନିର୍ବାଚନ ଅନୁଷ୍ଠିତ ହୋଇଥିଲା 1951 ଅକ୍ଟୋବର ମାସ 5 ତାରିଖରୁ ଆରମ୍ଭ ହୋଇ 1952 ଫେବୃଆରୀ 21 ଭିତରେ ପ୍ରାୟ 5 ମାସ ବ୍ୟାପୀ ସେତେବେଳେ ଏ ଲେଖକ ଜଣେ ହାଇସ୍କୁଲ ଛାତ୍ର ସହର ଏବଂ ପାର୍ଶ୍ୱବର୍ତ୍ତୀ ଗାଁ ଗହଳରେ ସେ ଲକ୍ଷ୍ୟ କରୁଥାଏ ଲୋକଙ୍କ ମନୋଭାବ ସେଥିରେ କୌତୂହଳ ବିସ୍ମୟ ପୁଲକ ଏଭଳି ବହୁ ଭାବର ସମନ୍ୱୟ ହୋଇଥାଏ ସେମାନେ ଏଣିକି ସେମାନଙ୍କ ଗାର୍ଜନ ମନୋନୟନ କରିବେ ଏଥିରେ ଟିକିଏ ଗର୍ବଭାବ ଥାଏ କିନ୍ତୁ ବହୁ କାଳ ଧରି ଯେଉଁ ଶାସନକଳ ପରିଚାଳନା କରୁଥିଲା ଗୋଟିଏ ଅଦୃଶ୍ୟ ଶକ୍ତି ଯେଉଁ ଶକ୍ତିର ଉଚ୍ଚ ସାତ ସମୁଦ୍ର ସେପାରିରେ ସେ ଶାସନକଳକୁ ସେମାନଙ୍କ ଚିହ୍ନା ଜଣା ଭଦ୍ରଲୋକମାନେ କେମିତି ଢଙ୍ଗରେ ଚଳାଇବେ ସନ୍ଦେହାକୁଳ ଥିଲେ ଅନେକେ ତେବେ ସେ ନିର୍ବାଚନ ବେଳେ ପ୍ରାର୍ଥୀମାନଙ୍କ ଭିତରେ ପ୍ରତିଦ୍ୱନ୍ଦ୍ୱିତାର ଶୈଳୀ ଖୁବ୍ ଉଗ୍ର ନଥାଏ ପ୍ରାୟ ସବୁ ଅଞ୍ଚଳରେ ସୁପରିଚିତ ସ୍ୱାଧୀନତା ସଂଗ୍ରାମୀମାନେ କର୍ମକ୍ଷମ ଥାନ୍ତି ସାଗର ସେପାରିର ଯେଉଁ ରହସ୍ୟମୟ ଶକ୍ତି ଶାସନ ପରିଚାଳନା କରୁଥିଲା ସେ ଶକ୍ତିର ଯଥେଷ୍ଟ ବିଭୂତି ସାଧାରଣ ଲୋକେ ଜବାହରଲାଲ ନେହେରୁଙ୍କ ବଦନରେ ଏବଂ ଅପେକ୍ଷାକୃତ ଚିନ୍ତାଶୀଳ ବ୍ୟକ୍ତିମାନେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ବ୍ୟକ୍ତିତ୍ୱରେ ଦେଖୁଥିଲେ ସେମାନଙ୍କ ନେତୃତ୍ୱରେ ଥିବା ଜାତୀୟ କଂଗ୍ରେସ ଦଳର ସ୍ଥାନୀୟ ସ୍ୱାଧୀନତା ସଂଗ୍ରାମୀ ନେତାମାନେ ହିଁ ଭୋଟ ପାଇବା ଉଚିତ ଏହା ନିର୍ବିଚାରରେ ଧରି ନିଆଯାଇଥିଲା ସେହି ପ୍ରଥମ ନିର୍ବାଚନକାଳୀନ ନେତାମାନଙ୍କ ଭିତରେ ଅଧିକାଂଶ ଥିଲେ ବାସ୍ତବରେ ସ୍ୱାର୍ଥତ୍ୟାଗୀ କଂଗ୍ରେସକୁ ଛାଡ଼ିଦେଲେ ବି ସେତେବେଳେ ଜାତୀୟ ସ୍ତରରେ ଆହୁରି କେତୋଟି ଦଳ ଥିଲେ କିନ୍ତୁ ସେମାନଙ୍କ ନେତାମାନେ ମଧ୍ୟ ସ୍ୱାଧୀନତା ସଂଗ୍ରାମୀ ଥିଲେ ଧର୍ମ ଜାତି ଗୋଷ୍ଠୀ ଇତ୍ୟାଦି ଭିତ୍ତିରେ ପ୍ରାର୍ଥୀ ମନୋନୟନ କରିବା ଭଳି ଧାରଣା ବାତାବରଣରେ ନଥିଲା ନିଜ ନିଜ ଅଞ୍ଚଳରୁ କିଏ ନିର୍ବାଚିତ ହେବା ଉଚିତ ଶତକଡ଼ା 85 ଭୋଟଦାତା ନିରକ୍ଷର ହେବା ସତ୍ତ୍ୱେ ସେମାନେ ତାହା ସ୍ୱାଭାବିକ ଭାବରେ ସ୍ଥିର କରିନେଇଥିଲେ ପ୍ରତିଦ୍ୱନ୍ଦ୍ୱୀ ସଂଖ୍ୟା କମ୍ ଥିବା ହେତୁ ପ୍ରତ୍ୟେକଙ୍କ ପାଇଁ ଗୋଟାଏ ଗୋଟାଏ ବାକ୍ସ ରହୁଥିଲା ଭୋଟଦାତା ଭୋଟ କାଗଜକୁ ନିଜ ପସନ୍ଦର ପ୍ରାର୍ଥୀଙ୍କ ନାମ ଓ ପ୍ରତୀକ ଚିତ୍ର ଥିବା ବାକ୍ସରେ ପକାଇ ଦେଉଥିଲେ କେହି କେହି ଭୋଟଦାତା 2-3 ଜଣ ପ୍ରାର୍ଥୀଙ୍କ ବାକ୍ସରେ ଭୋଟ କାଗଜକୁ ଭାଗ ଭାଗ କରି ପକାଇ ନିଜ ଉଦାରତା ସାବ୍ୟସ୍ତ କରିବାରେ ବିସ୍ମୟ ନଥିଲା କୌଣସି ପ୍ରାର୍ଥୀଙ୍କୁ ପଇସାପତ୍ର ବିଶେଷ ଖର୍ଚ୍ଚ କରିବାକୁ ପଡ଼ୁନଥିଲା ଅବସ୍ଥା ବଦଳି ଯାଇଛି ବଡ଼ ଅସ୍ୱାଭାବିକ ଓ ଅସ୍ୱସ୍ତିକର ଭାବରେ ଆଜି ମହାଜାତୀୟ ସ୍ୱୀକୃତିପ୍ରାପ୍ତ ଦଳ 7 ଥିବା ସ୍ଥଳେ ରାଜ୍ୟ ଏବଂ କେନ୍ଦ୍ରଶାସିତ ଉପରାଜ୍ୟ ସମୂହରେ ସ୍ୱୀକୃତ ଦଳର ସଂଖ୍ୟା 48 ଏବଂ ଅଣସ୍ୱୀକୃତ ରେଜିଷ୍ଟର୍ଡ ଦଳର ସଂଖ୍ୟା 2044 ନିର୍ବାଚନ ପୂର୍ବରୁ ଏବଂ ନିର୍ବାଚନ ସମୟରେ ମଧ୍ୟ ଦେଖାଦିଏ ବିପୁଳ ହଟ୍ଟଗୋଳ ଅକଥନୀୟ ଗାଳିଗୁଲଜ ବିଶୃଙ୍ଖଳା ଏବଂ ହିଂସାଚାର ବ୍ୟୟ ହୁଏ ଯାହା ଅବିସମ୍ବାଦିତ ଅପବ୍ୟୟ ଅସୁମାରୀ ଅର୍ଥର ସ୍ୱାଭାବିକ ଜୀବନରେ ସାଧୁ ଲୋକଟିଏ ନିର୍ବାଚନ ପ୍ରଭାବରେ ଅସାଧୁ ବନିଯିବାର ସହସ୍ର ଦୃଷ୍ଟାନ୍ତ ଦୃଷ୍ଟିଗୋଚର ହୁଏ ସମ୍ଭବତଃ ଏ ମହାଜାତିକୁ ଏଭଳି ବେଦନାଦାୟକ ପଞ୍ଚବାର୍ଷିକୀମାନ ଅତିକ୍ରମ କରିବାକୁ ପଡ଼ୁଥିବ ଜଣାନାହିଁ କେତେ କାଳ ଯାଏ କିନ୍ତୁ ଯେଉଁ ଗୋଟିଏ ବେଦନାଦାୟକ ବ୍ୟାପାର ପ୍ରତି ଆମର ଦୃଷ୍ଟି ତୁରନ୍ତ ଆକର୍ଷିତ ହେବା ଉଚିତ ତାହା ଶିକ୍ଷାନୁଷ୍ଠାନ ସମୂହରେ ଏହି ପରିସ୍ଥିତିର ପ୍ରଭାବ ସ୍ପଷ୍ଟତର ଭାବରେ କହିଲେ ଶିକ୍ଷକ ଏବଂ ଅଧ୍ୟାପକମାନଙ୍କର ଭୂମିକା ନିଜ ନିଜ ରାଜନୈତିକ ଆନୁଗତ୍ୟ ଅନୁସାରେ ବିଦ୍ୟାର୍ଥୀମାନଙ୍କୁ ପ୍ରଭାବିତ କରିବା ନିମନ୍ତେ ସେମାନଙ୍କ ଉତ୍ସାହର ଅଭିଯୋଗ ସତ୍ୟ ହୋଇଥିଲେ ତାହା ସେମାନଙ୍କ ଅଧର୍ମର ସମତୁଲ ବିଦ୍ୟାର୍ଥୀମାନଙ୍କ ପ୍ରତି ସେଭଳି ପ୍ରଭାବ ପ୍ରୟୋଗ ଅନ୍ୟାୟ ଶିକ୍ଷକତାର ଆଦର୍ଶ ପ୍ରତି ତାହା ଅବମାନନା
ଏବଂ ଅଭିଭାବକମାନଙ୍କ ବିଶ୍ୱାସ ପ୍ରତି ତାହା ଦ୍ରୋହ। ମହାବିଦ୍ୟାଳୟମାନଙ୍କରେ ରାଜନୈତିକ ତତ୍ତ୍ୱ ଆଲୋଚନା ସ୍ୱାଗତଯୋଗ୍ୟ ଏବଂ ସେ ସକାଶେ ବିଧିବଦ୍ଧ ପାଠ୍ୟକ୍ରମ ମଧ୍ୟ ବିଦ୍ୟମାନ। କିନ୍ତୁ ବିଦ୍ୟାଳୟ ସମୂହର ଛାତ୍ରମାନଙ୍କୁ ଆଜିର ଆଭିମୁଖ୍ୟହୀନ ରାଜନୀତି ପ୍ରତି ଏବଂ କୌଣସି ନା କୌଣସି ନିର୍ଦ୍ଦିଷ୍ଟ ଦଳ ପ୍ରତି ଆକୃଷ୍ଟ କରିବାର ପ୍ରୟାସରୁ ଶିକ୍ଷାଦାତା ସମ୍ପୂର୍ଣ୍ଣ ବିରତ ରହିବା ହିଁ ତାର ଧର୍ମ। କିନ୍ତୁ ସାମ୍ପ୍ରତିକ ଭାରତରେ ଏହା ହେଉନାହିଁ ବୋଲି ଧାରଣା। ଆଶା କୌଣସି ମହତ୍ତର ଲକ୍ଷ୍ୟରେ ବିଶ୍ୱାସୀ ଶିକ୍ଷକ, ନିଜ ନିରପେକ୍ଷ କର୍ତ୍ତବ୍ୟ ପ୍ରତି ବିଶ୍ୱସ୍ତ ଶିକ୍ଷକ, ଅନ୍ତତଃ ଆମ ରାଜ୍ୟର ସୀମିତ କ୍ଷେତ୍ରରେ ଏଭଳି ଧାରଣା ଦୂର ହେବା ଦିଗରେ ନିଜ ଅବଦାନ ଦେବେ। ନିଜ ରାଜନୈତିକ ଆନୁଗତ୍ୟର କୌଣସି ଆଭାସ ପାଠ୍ୟକ୍ରମ ଭିତରେ ଯେଭଳି ଅନୁଭୂତ ନ ହୁଏ ତହିଁ ପ୍ରତି ସଜାଗ ରହିବେ।